ଖର୍ଚ୍ଚରେ ବଞ୍ଚିବା ମୋ ପାଇଁକା ଅସମ୍ଭବ। ମୁଁ ତମକୁ ଏମିତି ପାଗଳ କରି ଭଲ ପାଇଛି ଯେ ତମ ବିନା ଏ ରାତି କଟୁଛି ନା ଏ ଦିନ ବି ବିତୁଛି। ପ୍ରେମର ମଧୁବାଲା ନିଶାରେ ତମେ ମତେ ଏମିତି ପାଗଳ କରି ଦେଇଛ ଯେ ଏ ଆଖି ଖୋଲିଲେ ତମେ ଆଉ ଆଖି ବୁଝିଲେ ବି ତମେ, ଖାଲି ତମେ ହିଁ ତମେ। ଜାଣିଛ ନା ତମକୁ ପାଖରେ ପାଇଲା ପରେ ନା ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ମୋ ହାତ ପାଖରେ। ତାପରେ ଏଇ ପୁଅମାନଙ୍କର ଏଇ ମିଠା ମିଠା କଥାରେ ଝିଅମାନଙ୍କୁ ମନକୁ କିଣି ତାଙ୍କ ହୃଦୟକୁ ଜିତି ଦିଅନ୍ତି, କିନ୍ତୁ ତାପରେ ତାଙ୍କୁ ଅଧା ରାସ୍ତାରେ ଠକି ଦେଇ ଦୂରକୁ ଚାଲି ଯାଆନ୍ତି। ନାଇଁ ମ୍ୟାଡାମ, ସେ କଥାଟା ତମମାନଙ୍କର ଝିଅ ଘରେ ବେଶୀ ଥାଏ। କାରଣ ଆମ ଏଇ ସୋସାଇଟିରେ ଯେତେ ପୁଅ ଅଛନ୍ତି ଅଧିକାଂଶ ଟଙ୍କା ଆପଣ ଝିଅଠାରୁ ପାଇଥାନ୍ତି। ତାମାନେ ତମେ କଣ କହୁଛ? କଣ କହୁଛ? ମୁଁ ଧୋକାବାଜ? ନାଇଁ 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 ନା ନା, ଆରେ ସେ କଥା ମୁଁ କେତେବେଳେ କହିଲି? ଆଉ କଣ କହିଲ? ତା ଛଡା ଧୋକା ଦେବାଟା ତମର ଝିଅ ପାଇଁ କୋଉ ଅସମ୍ଭବ ଯେ? ସବୁ ଝିଅ ମାନଙ୍କ ପରି ମୁଁ ନୁହେଁ। ଶୁଣ,